ଦେଖନ୍ତୁ, ଏ ମେଘ ପାଗରେ ନା ଆଜି ଟିକେ ପକୁଡ଼ି ବନେଇବା। ତା ପାଇଁ ଆଳୁ କାଟିକି ରଖିଥିଲି, ତା ଦେହରେ ଭୃଷଙ୍ଗ ପତ୍ର, ଜିରା, ହଳଦୀ, ବେସନ ପକାଇକି ତାକୁ ଟିକେ ଗୋଳେଇ ଦେବା। ଠିକ୍ ଅଛି, ଦେଖନ୍ତୁ, ଏବେ ପୁରା ରେଡ଼ି ବେଟର୍। ତ ଏବେ ଟିକେ ତେଲ ଗରମ ହେବା ପାଇଁ ଟିକେ ଛାଡ଼ି ଦେଇଛି। ତ ଦେଖନ୍ତୁ, ବେଟର୍ଟି ରେଡ଼ି। ତେଲ ବି ଏପଟେ ଗରମ ହେଇଗଲାଣି। ତେଲରେ ଏବେ ସବୁ ପକାଇଦେବା। ଯେଉଁ ରଖିଥିଲେ ପକୋଡ଼ି, ତାକୁ ସବୁ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଗରମ ହେଇଯାଇଛି ତେଲଟି। ତ ଭଲସେ ଆକୁ ନା ଟିକେ ଧୀରେ ଧୀରେ, ହାଲକା ହାଲକାରେ କରିବେ, ନହେଲେ ମାନେ ବେଶୀ ଦେବେନି, ସ୍ଲାଇଟ୍ ଆଞ୍ଚରେ ତାକୁ ଛାଣିବେ, ନହେଲେ ଟିକେ ଶୀଘ୍ର ପୋଡ଼ିଯିବ। ଠିକ୍ ଅଛି, ଦେଖନ୍ତୁ କେତେ ସୁନ୍ଦର ସେ ତେଲ। ଦେଖନ୍ତୁ, ରେଡ଼ ପକୁଡ଼ି ଥରେ ହେଇଯାଇଛି, ପୁଣି ନେକ୍ସଟ ଆଉ ଥରେ ପକାଇବା। ଏମିତି କରିକି ଯାହା ବି ଯେତେ ସବୁ ଅଛି ତା ସବୁ ଛାଣିଦେବା। ମୁଁ ବାସ୍ ଅଳ୍ପ କରିଛି, ତ ସେତିକି ଛାଣିଦେବା। ଦେଖନ୍ତୁ, ଏବେ ପକୁଡ଼ି ପୁରା ରେଡ଼ି। କେମିତି ହେଇଛି? ପୁରା ଖାଇବା ପାଇଁ ଟେଷ୍ଟି, ପୁରା କ୍ରିସ୍ପି ହେଇଛି। ଦେଖନ୍ତୁ କେମିତି ହେଇଛି।